ଆପଣ ମାନେ ସବୁବେଳେ ଚାଉଳ ଆଉ ବିରିରେ ଦୋସା ବନେଇକି ଖାଇଛନ୍ତି, କିନ୍ତୁ କେବେ କଳା ଚଣାରେ ଦୋସା ବନେଇଛନ୍ତି? ତ ଆଜି ଆମେ ଏଇ କଳା ଚଣାରେ ଗୋଟେ ଦୋସା ବନେଇବା, ଯୋଉଟା ଆମର ଦେହ ପାଇଁ ବହୁତ ହି ସ୍ୱାସ୍ଥ୍ୟକର। କଳା ଚଣା ଏମିତିରେ ବି ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ ନିହାତି ଦରକାର। ଆଉ ଏଇ କଳା ଚଣାର ଦୋସା ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି ବନିବ। ତାହେଲେ ଆଜି ଚାଲନ୍ତୁ ଆଜି ଏଇ କଳା ଚଣାର ଦୋସା ବନେଇବା। ନମସ୍କାର, ଲୋନିସ୍ ପେସେଣ୍ଟ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚି ପାରିବ। ତାହେଲେ ଏଇ କଳା ଚଣାର ରେସିପି ବନେଇବା ପାଇଁ କ'ଣ ସବୁ ଦରକାର ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆମର ଆଜି ଏଇ କଳା ଚଣାର ଦୋସା ପାଇଁ ପ୍ରଥମେ ତ ଦରକାର ପଡିବ କଳା ଚଣା। ଏଇଠି ମୁଁ ନେଇଯାଇଛି କଳା ଚଣା। କଳା ଚଣାକୁ ମୁଁ ରାତି ସାରା ଭିଜେଇକି ରଖିଛି। ଆପଣ ଯେତେବେଳେ ଏଇ ଦୋସାକୁ ବନେଇବେ ତାର 7-8 ଘଣ୍ଟା ପୂର୍ବରୁ ଏଇ ଚଣାକୁ ଭିଜେଇକି ରଖିଦେବେ। ଏଇଠି ମୁଁ ନେଇଛି 2 ଗିନା ନେଇଛି କଳା ଚଣା। ଆଉ ଏଥିପାଇଁ ଆମକୁ ଦରକାର ପଡିବ ସୁଜି, ଅଳ୍ପ ସୁଜି ନେବା, ଆଉ ଯେଉଁଥିରେ କି ମୁଁ 1/2 ଗିନା ହିଁ ସୁଜି ନେଇଛି। ଆଉ ଅଧିକ ସୁଜି ନେବେନି, ଆଉ କମ୍ ସୁଜି ନେଲେ ଚଳିବ, କିନ୍ତୁ ବହୁତ ସୁଜି ନେବେନି। ତାପରେ ଆମେ ଏଇଠି ନେବା ଦହି। ଦହି ଏଇଠି ମୁଁ 1/2 ଗିନା ନେଇଛି। ଆପଣ ଫ୍ରେସ୍ ଦହି ନେବେ, ଯଦି ଖଟା ଦହି ନେଉଛନ୍ତି ତ ଆଉ ଟିକେ ଦହି କମ୍ କରିବେ। ତାପରେ ଆମେ ଏଇଠି ଏଇ ଦୋସାକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଇଠି ମୁଁ ନେଇଯାଇଛି ଅଦା ଆଉ କଞ୍ଚା ଲଙ୍କା। ଅଦା ଏଇଠି ମୁଁ 1 ଇଞ୍ଚର ଅଦାକୁ ଖଣ୍ଡ ଖଣ୍ଡ କରିକି କାଟିକି ନେଇଛି, ଆଉ 2ଟା ନେଇଛି କଞ୍ଚା ଲଙ୍କା। ଆପଣ ଦ୍ରାଗ ଖାଇବେ ସେତିକି ଲଙ୍କା ନେବେ। ଆଉ ଏଇଠି ମୁଁ ଧନିଆପତ୍ର ନେଇଛି ମୁଠାଟେ ହବ। ଧନିଆପତ୍ର ଟିକେ ଅଧିକ ପରିମାଣର ଆମେ ପକେଇବା। ତାପରେ ଆମେ ଏଇଠି ନବା ଜିରା, ଗୋଟା ଜିରା ମୁଁ ଏଠି 1 ଚାମଚ ନେଇଛି, ଆଉ ନେଇଛି ଲୁଣ, ଲୁଣ ଆବଶ୍ୟକ ଅନୁସାରେ ନବା। ଏଠି ଆମେ ନେଇଯିବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର। ଗ୍ରାଇଣ୍ଡିଙ୍ଗ ଜାରରେ ମୁଁ ଏଇ ଚଣାକୁ ପ୍ରଥମେ ଦେଇଦେଉଛି। ଚଣାକୁ ଦେଇସାରିଲା ପରେ ଆମେ ଏଠି ସୁଜି ଦେଇଦେବା। ସୁଜି ଦେଇକି ତାପରେ ଦହି ଦେବା। ଦହି ଦେଇସାରିକି ଏଠି ଆମେ ଦେଇଦେବା କଞ୍ଚା ଲଙ୍କା ଆଉ ଅଦା, ଆଉ ତାପରେ ଧନିଆ ପତ୍ରକୁ ଦେଇଦେବା। ତାପରେ ଆମେ ଦେବା ଗୋଟା ଜିରା ଆଉ ଲୁଣ। ଏସବୁ ଗୁଡ଼ିକୁ ଦେଇକି ଆମେ ଏକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇବା, ପୁରା ଚିଖଲ କରିକି ଏହାକୁ ବାଟିଦେବେ। ଏସବୁକୁ ଏବେ ମୁଁ ଗ୍ରାଇଣ୍ଡ କରି ନେଉଛି। ଏଠି ଦେଖନ୍ତୁ ମୁଁ ଗ୍ରାଇଣ୍ଡ କଲାବେଳେ ମୋର ଏ ବ୍ୟାଟରଟା ଟିକେ ମୋତେ ମୋଟା ଲାଗିଲା, ତ ମୁଁ ଆଉ 3-4 ଚାମଚ ପାଣି ଦେଇକି ଏମିତି ବାଟିଦେଲି। ତ ମୋର ଏକଦମ ବଢ଼ିଆ ଫାଇନ୍ ପେଷ୍ଟ ବନିକି ରେଡ଼ି ହେଇଗଲା। ଆପଣ ଏଇ ପିଠଉଟାକୁ ବହୁତ ମୋଟା କରିବେନି, ଟିକେ ପାଣି, ବହୁତ ପାଣି କରିବେନି, ଏଇଭଳି କନ୍ସିଷ୍ଟେନ୍ସି ହେବା ଦରକାର। ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଭଳି ଆମର ବ୍ୟାଟରଟା ହେଲେ ଯାଇକି ଆମର ଏଇ ଦୋସାଟା ପରଫେକ୍ଟ ବନିବ। ତାହେଲେ ଏବେ ଆମର ଏ ବ୍ୟାଟର ରେଡ଼ି ହେଇଗଲା, ତ ଚାଲନ୍ତୁ ଆମେ ଦୋସା ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଏଇ ବ୍ୟାଟରକୁ ଗୋଟେ ବାଉଲକୁ ଟ୍ରାନ୍ସଫର କରି ନେଉଛି। ଆମେ ଏଇ ବ୍ୟାଟରକୁ 10-15 ମିନିଟ କଭର କରିକି ରେଷ୍ଟ ଦେବା ପାଇଁ ଛାଡ଼ିବା, ଯେଉଁଥିରେ କି ଆମର ଏଇ ବ୍ୟାଟରଟା ପୁରା ସେଟ୍ ହେଇଯିବ ଆଉ ଟିକେ ଫୁଲିଯିବ। ଏଇଠି 15 ମିନିଟ ହେଇଗଲାଣି, ତ ଆମେ କଭର କାଢ଼ିକି ଦେଖିବା। ଆମର ଦେଖନ୍ତୁ ବ୍ୟାଟର ଟିକେ ଫୁଲି ଯାଇଛି, ତ ଏଇଠି ଗୋଟେ ଚାମଚ ସାହାଯ୍ୟରେ ଏଇ ବ୍ୟାଟରକୁ ଭଲ ଭାବରେ ଟିକେ ଫେଣ୍ଟିବେ। ଫେଣ୍ଟି ସାରିଲା ପରେ ଆମେ ଏଇ ଦୋସା ବନେଇବା ଷ୍ଟାର୍ଟ କରିବା। ଏହି ଦୋସା ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ ଦୋସା ତାୱା ଗରମ କରି ନେଇଛି। ତାୱା ଗରମ ହେଇଗଲା ପରେ ଆମେ କ'ଣ କରିବା ନା ନବା ଟିକେ ତେଲ। ମୁଁ ଏଠି ରିଫାଇନ୍ ତେଲ ନେଇଛି, ତେଲ ଟିକେ ଦେଇଦେବା। ତେଲ ଦେଇ ସାରିକି କ'ଣ କରିବା ନା ଆମେ ତାକୁ ଗ୍ରୀସ୍ କରିଦେବା, ଗୋଟେ ବ୍ରସ୍ ସାହାଯ୍ୟରେ ମୁଁ ଏମିତି ଗ୍ରୀସ୍ କରିଦେଇଛି। ତାପରେ ଆମେ କ'ଣ କରିବା ନା ଏଥିରେ ଟିକେ ପାଣି ଛିଞ୍ଚିବା, କାହିଁକି ନା ଆମର ତାୱା ପୁରା ବହୁତ ଜୋରେ ହିଟ୍ ହେଇଯାଇଛି। ତ ଏଇ ସମୟରେ ଯଦି ଆପଣ ଏଇ ଯେଉଁ ବ୍ୟାଟରକୁ ଦେଇକି ଫ୍ଲାଟ୍ କରିବେ ତ ଆପଣଙ୍କର ପିଠା ଉଠିଯିବ। ଆପଣମାନେ ଲକ୍ଷ୍ୟ କରୁଥିବେ ପ୍ରାୟ ଯେ ତେଲ ଦେଇକି ଯେତେବେଳେ ଆପଣ ଦିଅନ୍ତି ବ୍ୟାଟର ତ ଆପଣଙ୍କର ପିଠା ଉଠିଯାଏ, ତ ଏମିତି କଲେ ଆପଣଙ୍କର ପିଠା ଉଠିବନି। ଏଇ ଟିପ୍ସ ଟିକେ ଥରେ ଦେଖିବେ କରିକି ଆପଣଙ୍କର ପିଠା ବଢ଼ିଆ ବନିବ। ତାପରେ ଆମେ ଟିକେ ପାଣି ଛିଞ୍ଚିଦେବା, ପାଣି ଛିଞ୍ଚି ଦେଇକି ତାପରେ ଗୋଟେ କପଡ଼ାରେ ତାକୁ ପୋଛିଦେବା। ଏମିତି କଲେ କ'ଣ ହବ ନା ତାୱାର ହିଟ୍ଟା ଟିକେ ଡାଉନ୍ ହେଇଯିବ। ତାପରେ ଆମେ ଗୋଟେ ଚାମଚ ଦେଇଦେବା ବ୍ୟାଟର, ବ୍ୟାଟର ଦେଇକି ତାକୁ ମଝିରେ ଚାମଚଟାକୁ ରଖିକି ଆପଣ ଚାରିପଟକୁ ଏମିତି ବୁଲେଇବେ, ଯେଉଁଥିରେ କି ଆପଣଙ୍କର ପିଠାଟା ପୁରା ବଢ଼ିଆ ଭାବରେ ସମାନ ଭାବରେ ଫ୍ଲାଟ୍ ହେଇକି ପୁରା ବାହାରିବ। ଟିକେ ତେଲ ଉପରେ ବୁଲେଇଦେବା, ବୁଲି ସାରିଲା ପରେ ଆପଣ ଗୋଟେ ସ୍ପାଚୁଲା ସାହାଯ୍ୟରେ ସେ ତେଲକୁ ଟିକେ ଆପଣ ଏଇ ପିଠାରେ ଏମିତି ଦବେଇ ଦବେଇକି ତାକୁ ପୁରା ସେଟ୍ କରିଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡିୟମ୍ରେ ରଖିକି ଏ ପିଠାର ଗୋଟେ ପଟକୁ ସେକିବେ, ଯେମିତିକି 1 ମିନିଟ୍ ଲାଗିବ ଆମକୁ, ଗୋଟେ ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତାପରେ ଆମେ କ'ଣ କରିବା ନା ଏ ପିଠାକୁ ଫ୍ଲିପ୍ କରିବା, ଏ ପିଠାକୁ ଓଲଟେଇ ଦେବା। ଓଲଟେଇ ସାରିକି ତାପରେ ଆର ପଟ ସାଇଡ୍କୁ ପୁଣି ଆଉ 1 ମିନିଟ୍ ସେକିବା, ଯେଉଁଥିରେ କି ଆମର ପିଠା ପୁରା ବଢ଼ିଆ ଭାବରେ କ୍ରିସ୍ପି ଆଉ ପୁରା ଟେଷ୍ଟି ଆଉ ପୁରା ବହୁତ ହି ପରଫେକ୍ଟ ଦୋସା ବାହାରିବ।
ଏହିପରି ଉପାୟରେ ମୁଁ ଗୋଟି ଗୋଟି କରିକି ସବୁ ଦୋସା ଗୁଡିକୁ ବନେଇକି ବାହାର କରିନେଇଛି। ଆପଣ ଏହିପରି ଉପାୟରେ ଏହି ଦୋସାକୁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ ସହିତ ଘରେ ଟ୍ରାଏ କରିବେ ଆଉ ଦେଖିବେ ଏହି ଦୋସା ବହୁତ ହି ବଢିଆ ବନିବ। ଆଉ ଏହି ଦୋସାକୁ ଆପଣ ଚଟଣି ସାଙ୍ଗରେ ସସ୍ ସାଙ୍ଗରେ ଆପଣ ଯେଉଁଥିରେ ଆପଣମାନଙ୍କୁ ପସନ୍ଦ ସେଇଥିରେ ଆପଣ ଖାଇପାରିବେ। ଆପଣମାନେ ଦେଖିବେ ଏହି ଦୋସା ବହୁତ ହି ବଢିଆ ବନିବ। ଆଉ ଏହି ଦୋସା ଆପଣଙ୍କର କେମିତି ବନିଲା ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲେ ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।